ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବର୍ଷା ହେଉଛି ନା ନାହିଁ? ଆମର ଏପଟେ ତ ବହୁତ ବର୍ଷା ହେଉଛି। ସନ୍ଧ୍ୟା ସମୟରେ ପିଲାମାନେ ସ୍କୁଲରୁ ଆସିଲେ ମୁଁ କ'ଣ ବନେଇବି, କ'ଣ ନାହିଁ, ମୁଁ କିଛି ବୁଝିପାରୁନି। ଘରେ ଯାହା ସବୁ ଥିଲା ସବୁ ସରିଗଲାଣି। ମୋର ତ ଭୁଲା ମନ ନା, ମୁଁ ନିଜେ ମାର୍କେଟ ଯାଇ ଆଣୁଛି ନା ୟାଙ୍କୁ କହୁଛି ଆଣିବା ପାଇଁ। କିଛି ତ ନଥିଲା, ଅଳ୍ପ ଯାହା ଥିଲା, ଆଳୁ ଟିକେ ଥିଲା ଆଉ ଚଣା ଡାଲି ଟିକେ ଥିଲା। ଏସବୁ ବତୁରେଇ ଦେଇ ଆଉ ଆଳୁକୁ ଭଲ ଭାବରେ କରିଦେଇ ବନେଇ ଦେଇଥିଲି ସେମାନଙ୍କ ପାଇଁ ଭାଜି। ୟାଙ୍କୁ ଯଦି ଏବେ କ'ଣ କହିବି ଆଣିବା ପାଇଁ, ତାହେଲେ ସେ କହିବେ ଭିବା ବେଳେ ବାଇଗଣ ରୁଆ, ଖାଲି ବେଳେ କିଛି କହିବନି। ଏବେ ବର୍ଷା ଟାଇମ୍ରେ ମୁଁ କିଛି ଆଣିପାରିବିନି, ପିଲାମାନଙ୍କୁ ପଇସା ଦେଇଦିଅ, ସେମାନେ ବାହାରେ କିଣି ଖାଇଦେବେ। ଏଇଟା କ'ଣ ଠିକ୍ କଥା? ତେଣୁ ମୁଁ ବନେଇ ଦେଇଥିଲି ଘରେ। ଘରେ ଯାହା ହେଲେ ବି ଟିକେ ଭଲ ବନେଇଲେ ପିଲାମାନେ ଖାଇବେ। ତ ଏତିକି ବେଳକୁ ମୋ ପୁଅ ପଚାରିଲା, ମା, ସସ୍ ଅଛି? ଆ ସହିତ ସସ୍ ମିଶାଇ ଖାଇଲେ ବହୁତ ଭଲ ଲାଗିବ। ହେ ଭଗବାନ, ସସ୍ ତ ମୁଁ ସେଦିନ ମଞ୍ଚୁରିଆନ୍ କରିଥିଲି, ସବୁ ସରେଇ ଦେଇଥିଲି। ଏବେ କ'ଣ କରିବି? ତେଣୁ ମୁଁ ଟମାଟୋ ଚଟଣି ଟିକେ ବନେଇ ଦେଇଥିଲି। ଆଉ କ'ଣ, ଟମାଟୋ ଚଟଣି ସହିତ ଏ ଭାଜି ଆରାମସେ ମନ ମାରି ଖାଇସାରିଲେଣି। ଆଉ ରାତି ସମୟରେ ମୋ ସ୍ୱାମୀଙ୍କ ମନ ପସନ୍ଦ ଟିକେ ଡାଲମା ବନେଇ ଦେଇଥିଲି। ସକାଳଟା ଯେଉଁ ଖଡ଼ା ଶାଗ ଥିଲା, ତା'ର ନାଡ଼ ଥିଲା, ତ ଡାଲମାରେ ପକାଇ ଦେଇଥିଲି, ବନେଇ ଦେଇଥିଲି। ଆଳୁ, ଟମାଟୋ ଆଉ ଜହ୍ନି, ବାଇଗଣ ସବୁ ପକାଇ ଡାଲମା ମସ୍ତ କରି କରିଦେଇଥିଲି। ଖାଇଲୁ। ଖାଇସାରିଲା ପରେ ମୋ ସ୍ୱାମୀ କହିଛନ୍ତି, ୱାଓ, ବଢ଼ିଆ ହେଇଛି। ଏତିକି ତ ଶୁଣି ଖୁସି। ଆଉ ରହିଲି, ଦେଖାହେବ ପର ବ୍ଲଗ୍ରେ।